ଏନ୍ଏଚ୍ର ଅହେତୁକ ବିଳମ୍ବ ହୋଇଛି। ମୁଁ ଗତ ସପ୍ତାହରେ ଏନ୍ଏଚ୍ର ଅଧିକାରୀମାନଙ୍କୁ ଧରିକି ପ୍ରତ୍ୟକ୍ଷ ବୁଲିକି ଦେଖିଛି। ଗତ ଥର ବି କହିଥିଲି, ଆଜି ବି କହୁଛି, ୟାକୁ ଖୁବ୍ ଶୀଘ୍ର କମ୍ପ୍ଲିଟ୍ କରିବାର ଶେଷ ପର୍ଯ୍ୟାୟରେ କଥା ଅଛି। କିଛି ଉପକଣ୍ଠରେ ନୂଆ ନୂଆ କଥା ମୋ ସାମ୍ନାକୁ ଆସିଛି, ରାମ ଭାଇ ତାକୁ ମୋତେ ବତେଇଥିଲେ, ୟାକୁ ବି ତା ଭିତରେ ଯୋଡ଼ିବାର ପ୍ରୟାସ କରାଯିବ। ଏ ଭିତରେ ଆମ ଢେଙ୍କାନାଳ ଦେଇକି ବନ୍ଦେ ଭାରତ ଏକ୍ସପ୍ରେସ୍ ବି ଯାଉଛି। ଏ ଅଞ୍ଚଳରେ ମ୍ୟୁନିସିପାଲିଟିର ଚେୟାରପର୍ସନ୍ ଯେଉଁ କିଛି କଥା ଉଲ୍ଲେଖ କଲେ, ଆପଣମାନଙ୍କର ସମର୍ଥନ ଆଶୀର୍ବାଦ ନରେନ୍ଦ୍ର ମୋଦିଙ୍କ ପ୍ରତି ରହୁ। ଏ ସହରକୁ ଆମେ ଖୁବ୍ ଶୀଘ୍ର ରାଜ୍ୟ ରାଜଧାନୀରୁ ଗୋଟିଏ ନୂଆ ରାସ୍ତାରେ ଯୋଡ଼ିବାର ଆମେ ଟେଣ୍ଡରିଂ ତାର ଖୁବ୍ ଶୀଘ୍ର ହୋଇଯିବ। କ୍ୟାପିଟାଲ ଜୋନ୍ ରିଙ୍ଗ ରୋଡ୍ ଆମ ସହର ଭୁବନେଶ୍ୱର କଟକ ଢେଙ୍କାନାଳ ଏ ତିନୋଟି ଯାକ ସହରକୁ ଗୋଟିଏ ରିଙ୍ଗ ରୋଡ୍ରେ ଯୋଡ଼ାଯିବାର ଗୋଟିଏ ବହୁ ଆକାଂକ୍ଷୀ ପ୍ରକଳ୍ପ ଅଛି। ଏସବୁ ଆଜି ଦିନରେ ମୁଁ ଏହି ଉଲ୍ଲେଖ କରୁଛି, ଢେଙ୍କାନାଳ ଆମର ପ୍ରଗତି ପଥରେ ଯାଉ। ଆମେ ଏଇଠୁ କିଛି ଦିନ ପୂର୍ବେ ଆସିଥିଲି, ମୁଁ ବୀର ସାରଙ୍ଗଧରଙ୍କର ଜନ୍ମସ୍ଥାନକୁ ଯିବା ପାଇଁ ଯାଇକି ମାଟି ଆଣିବା ପାଇଁ। ଏ ମାଟି ଏହି ମାସ ଶେଷ ସପ୍ତାହରେ ଦିଲ୍ଲୀରେ ଯାଇକି ପହଞ୍ଚିବ, କର୍ତ୍ତବ୍ୟ ପଥରେ ଆମ ଜିଲ୍ଲାର ବଳିଦାନୀ ମାଟି ସ୍ଥାପିତ ହେବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।